ଚାରିଆଡ଼େ ଗ୍ରୀଷ୍ମ ପ୍ରବାହର ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀମାନଙ୍କର ପାଣି ଶୁଖିବାରେ ଲାଗିଛି। ଜୀବଜନ୍ତୁମାନେ ପାଣି ଟୋପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, କଥା କହିପାରୁଥିବା ମଣିଷ ସିନା ପାଣି ମୁନ୍ଦାଏ ମାଗି ଯାଚି ବଞ୍ଚିଯାଉଛି, ହେଲେ କଥା କହିପାରୁନଥିବା ପ୍ରାଣୀଙ୍କର କଥା କିଏ ବା ପଚାରେ, କିଏ ବା ବୁଝିବ ସେମାନଙ୍କର କଥା। ବହୁତ ପକ୍ଷୀ ଭୋକ ଉପାସ ଓ ଅଂଶୁଘାତରେ ପ୍ରାଣ ହରାଉଛନ୍ତି। ପକ୍ଷୀଟିଏ କଥା କହିପାରେ ନା, ସେ ବା କେମିତି ପାଣି ଟୋପାଏ ପାଇବ, କିଏ ବା ତା ପେଟ କଥା ଓ ମନ କଥା ବୁଝିବ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଏଭଳି ଏକ ନିଆରା କାର୍ଯ୍ୟ କରିଛନ୍ତି, ଯିଏକି ସମାଜ ପାଇଁ ଉଦାହରଣ। ଗ୍ରୀଷ୍ମ ମାସର ହୁତୁ ହୁତୁ ଖରାକୁ ପ୍ରବଳ ଗୁଳୁଗୁଳି, ପକ୍ଷୀମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। ପାଣି ଅଭାବରୁ ବହୁତ ଜୀବଜନ୍ତୁ ପ୍ରାଣ ହରାଇଥାନ୍ତି, ତେଣୁ ଗ୍ରୀଷ୍ମ ଦାଉରୁ ନିରୀହ ପକ୍ଷୀମାନଙ୍କର ତୃଷ୍ଣାକୁ ମେଣ୍ଟାଇବା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ଜଙ୍ଗଲରେ ଥିବା ପକ୍ଷୀମାନଙ୍କର ପାଣି ଅଭାବରୁ ଯେପରି ମୃତ୍ୟୁ ନ ହୁଏ ସେଥିପାଇଁ ଆଜି ସଂଗଠନ ତତ୍ପର। ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରାଯାଇଛି। ଏ ସମାଜରେ ମଣିଷର ଯେତିକି ବଞ୍ଚିବାର ଅଧିକାର ଅଛି, ଜୀବଜନ୍ତୁମାନଙ୍କର ବି ସେତିକି ବଞ୍ଚିବାର ଅଧିକାର ଅଛି। ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମାଜ ପ୍ରତି ଥିବା ଆମ କର୍ତ୍ତବ୍ୟକୁ ଭୁଲିବା ନାହିଁ, କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେଣୁ ଜୀବଜନ୍ତୁ ପ୍ରତି ଆମେ ଦୟାଭାବ ଦେଖାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଗାଁ ଗଣ୍ଡାରେ ଯଦି ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀମାନଙ୍କରେ ପାଣି ଶୁଖିଯାଉଛି, ତେବେ ଜୀବଜନ୍ତୁ ପାଇଁ ପାଣି ଭର୍ତ୍ତି କରିବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ସହରାଞ୍ଚଳରେ ପାଣିର ସମସ୍ୟା ମଧ୍ୟ ବହୁତ ଦେଖାଯାଇଥାଏ, ତେଣୁ ଯିଏ ଯାହାର ଛାତ ଉପରେ ପାଣି, ପକ୍ଷୀମାନଙ୍କ ପାଇଁ ପାଣି ପାତ୍ର ରଖିବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି, ଯାହାଫଳରେ ଅନେକ ପକ୍ଷୀର ଜୀବନ ବଞ୍ଚିଯାଇପାରିବ। ଏହି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରଶଂସନୀୟ କାର୍ଯ୍ୟ ସାରା ଦେଶବାସୀ ଓ ସାରା ବିଶ୍ୱବାସୀ ପାଇଁ ଉଦାହରଣ ସୃଷ୍ଟି କରିଛି। ଗ୍ରୀଷ୍ମ ମାସର ହୁତୁ ହୁତୁ ଖରାକୁ ପ୍ରବଳ ଗୁଳୁଗୁଳି, ଗୋଟିଏ ସାଧାରଣ ମଣିଷ ପାଇଁ ବଞ୍ଚିବା ଅତିବ୍ୟସ୍ତ ହୋଇପଡ଼ୁଛି। ଆଉ ଛାଡ଼ ପକ୍ଷୀଙ୍କ କଥା, ମଣିଷ ସିନା କଥା କହିପାରି ତା ଜୀବନ ପାଇଁ ପାଣି ଟୋପାଏ ମାଗିପାରୁଛି, ମାତ୍ର ପକ୍ଷୀଟିଏ କଥା କହିପାରୁନାହିଁ, ତାର ବି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏ ପ୍ରବଳ ତାପମାତ୍ରା ଅଧିକ ମାନେ ବୃଦ୍ଧି ପାଉଥିବା ଯୋଗୁଁ ପଶୁ ପକ୍ଷୀମାନେ ପାଣି ପାଉନାହାନ୍ତି, ଜଙ୍ଗଲରେ ତାଙ୍କର ମୃତ୍ୟୁବରଣ ଘଟୁଛି। ତେଣୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଏକ ନିଆରା ଚିନ୍ତାଧାରାରେ, ମାନବିକତାକୁ ବଜାୟ ରଖି ଏକ ନିଆରା ପ୍ରୟାସରେ ଆଜି ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ। କାରଣ ଗ୍ରାମାଞ୍ଚଳରେ ପୋଖରୀ ରହୁଛି, ନଈ ତୁଠା ରହୁଛି, ମାତ୍ର ଅନେକ ଜଙ୍ଗଲ ଅଛି ଯେଉଁ ଜଙ୍ଗଲରେ ନା ଝରଣା ଅଛି ନା ପାଣି ଅଛି। ତେଣୁ ଆଜି ସେହିଭଳି ଜଙ୍ଗଲକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପହଞ୍ଚି ଅନେକ ପକ୍ଷୀମାନଙ୍କର ଜୀବନ ବଞ୍ଚାଇବାରେ ପ୍ରୟାସ କରିଛି। ସେଇଟା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ। ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ଆମ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା, କାରଣ ଏ ମଣିଷକୁ ବଞ୍ଚିବାର ଯେତିକି ଅଧିକାର ଅଛି, ଗୋଟିଏ ପକ୍ଷୀକୁ ବି ବା ଏ ଜଗତରେ ଜୀବଜନ୍ତୁକୁ ବି ବଞ୍ଚିବାର ସେତିକି ଅଧିକାର ଅଛି। ତେଣୁ ଆସନ୍ତୁ ଆମେ ନିଜେ ବଞ୍ଚିବା ସହିତ ଏ ଜଗତରେ ଥିବା ଜୀବଜନ୍ତୁଙ୍କର ପ୍ରତି ମଧ୍ୟ ତାଙ୍କ ପ୍ରତି ଆମେ ଦୟାଭାବ ଦେଖାଇବା, ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରିବା, କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେଣୁ ଆସନ୍ତୁ ଆମେ ସମସ୍ତେ କଥା କହିପାରୁନଥିବା ଜୀବଜନ୍ତୁ ପ୍ରତି, ପକ୍ଷୀମାନଙ୍କ ପ୍ରତି ଦୟାଭାବ ଦେଖାଇବା। ତେଣୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଏ ନିଆରା ପ୍ରୟାସ ଜୀବଜନ୍ତୁ ପ୍ରତି ଦୟାଭାବ ସୃଷ୍ଟି କରାଇବା, ଇଏ ଗୋଟେ ନିଆରା ପ୍ରୟାସ ଥିଲା। ତେଣୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଦାନା ପକ୍ଷୀମାନଙ୍କର ଏବଂ ଶରୀରରେ କିଛି ପାଣି ରଖିଥିଲୁ। ଏହି ପ୍ରୟାସ ଆଗାମୀ ଦିନରେ ଆମର ଜାରି ରହିବ।
आलो पोहुमा आजिरो चाटा कोन भारी नियारा नियारा लागुची ये कोउचा बा ये होची नेक्टर टी स्वादरे बेस्ट आउ क्वालिटी रे नंबर 1 ओडिसा रो नंबर 1 टी नेक्टर टी एक सतेज सकाळ रो सतेज अनुभूति।